ଚଳିତ ମାସ 10/11/2023 ତାରିଖ ଦିନ ସିପିଆଇ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ରେଙ୍ଗଲପାଡୁ ଗାଁରେ ବ୍ଲକସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୃଷ୍ଣ ପାଲାକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିବା ସହ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ନେଇ ଏହି ମାସ 18/11/2023 ତାରିଖ ଦିନ ଗୁଣୁପୁରଠାରେ ବିଶାଳ ସମାବେଶ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏହି ଗ୍ରାମମାନଙ୍କରେ ଯଥା ରେଙ୍ଗଲପାଡୁ, ଖିଲାପଦର, ଟିକରଗୁଡ଼ା, ମେରିଡି, ପାଣ୍ଡରତାଲା, ମଦନପୁର, ପୂଜାରୀଗୁଡ଼ା ଓ ଅନ୍ୟାନ୍ୟ ଗାଁର ପରିବାର ଲୋକମାନଙ୍କୁ ଘରଡିହ ପଟ୍ଟା, ସରକାର ଜମି ଭୋଗ ଦଖଲରେ ଥିବା ଜମିର ପଟ୍ଟା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ଏମ୍ଜି ଏନ୍ଆର୍ଇଜିଏ କାମରେ ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ଯୋଗାଇବା, ଆଦିବାସୀମାନଙ୍କ ଆଦାୟ ହେଉଥିବା ମହୁଲ, ଛାଞ୍ଚୁଣି, ଝୁଣା, କାନ୍ଦୁଲ, ଝୁଡୁଙ୍ଗ, ହଳଦୀ, ଅଦା, ତେନ୍ତୁଳି ସରକାର ଅତିଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାରେ ବ୍ୟବସ୍ଥା କରାଯାଉ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମ ସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଦିଆଯାଉ, ପ୍ରତ୍ୟେକ ବାର୍ଦ୍ଧକ୍ୟ, ବିକଳାଙ୍ଗ, ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନ୍ସନ୍ କରାଯାଉ, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ଯୋଗାଇବା ପାଇଁ ମଧ୍ୟ ଦାବି କରାଯାଇଛି। ଏଥିରେ ମୁଖ୍ୟ ଲୋକମାନେ ହେଲେ ଲିଙ୍ଗରାଜ ପେଦେଣ୍ଠି, ମେଦିରି ଗରଡ଼ିଆ, ରଶ୍ମିତା ଉଲାକା, ଆର୍ଚନା ମଣ୍ଡାଙ୍ଗି, ଅଶୋକ କଣ୍ଡାଗରି, କୃଷ୍ଣା ପାଲାକାର, ଲୋକନାଥ ନାଉରୀ, ବୈଷ୍ଣବ ଉଲାକା, ଛବିଲାଲ ହିହାଲ, ବୃନ୍ଦାବନ ଗୁନା, ଏ ନାଗରାଜୁ। ଏହାର ନିବେଦନ ହେଲେ ତ୍ରିପତି ଗମାଙ୍ଗ, ସିପିଆଇ ଲିବରେସନର ସମ୍ପାଦକ ରାୟଗଡ଼ାରୁ। ସାର୍, ଆଜି ଆପଣ ବୈଠକଟା କେଉଁ ହିସାବରେ କରିଥିଲେ, କ'ଣ ପାଇଁ କରିଥିଲେ, ସେ ବିଷୟରେ ଆପଣ ଟିକେ କୁହନ୍ତୁ। ଆପଣଙ୍କ ପରିଚୟ ମୋତେ ଟିକେ ଦିଅନ୍ତୁ। ମୋ ନାଁ ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଅଛି ଜିଲ୍ଲା ସମ୍ପାଦକ। ଆଜି କୋଲନରା ବ୍ଲକ, ବିଷମକଟକ ବ୍ଲକ, ଅନ୍ୟାନ୍ୟ ବ୍ଲକ ଶତାଧିକ କର୍ମୀ ବୈଠକ ଅନୁଷ୍ଠିତ ହୋଇଛି। ଆଜି ବୈଠକ କରିବାର ଉଦ୍ଦେଶ୍ୟ ହେଉଛି, ଏ ଦେଶ ସମ୍ବିଧାନ ଏବଂ ଗଣତନ୍ତ୍ର ବର୍ତ୍ତମାନ ଖତମ କରିବା ପରେ ଯେଉଁ ମୋଦି ସରକାର ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ବିରୋଧ କରୁଛୁ। ବାବା ସାହେବ ଅମ୍ବେଦକରଙ୍କର ଯେଉଁ ସମ୍ବିଧାନ, ଆଦିବାସୀ, ଗରିବ, ମେହନତି, ଭୋକିଲା ଲୋକଙ୍କ ଉପରେ ଯେଉଁ ଆଇନ କାନୁନ, ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନ ବଞ୍ଚିବା ପରେ ଆମେ ଚେଷ୍ଟା କରୁଛୁ ଏବଂ ଦେଶ 2024ରେ ଯେଉଁ ସମ୍ବିଧାନ ବଦଳାଇବା ପରେ ମୋଦି ସରକାର ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରିକି ଆଜି ସମାବେଶ କରୁଛୁ। ଅନ୍ୟ ପକ୍ଷରେ ଓଡ଼ିଶା ରହୁଛି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯେଉଁ 23 ବର୍ଷ ଶାସନର ଯେଉଁ କୁଶାସନ କରିଛି ଏବଂ ଛତା, ଜୁତା, ଚପଲ ଦେଇକରି ବର୍ତ୍ତମାନ ଆଦିବାସୀ ଲୋକଙ୍କର ଭୁଆଁ ବୁଲେଇକରି ବର୍ତ୍ତମାନ ଯେଉଁ ଶାସନ ଗାଦିରେ ବସିଛି, ତା ବିରୁଦ୍ଧରେ ବର୍ତ୍ତମାନ ଅଛି ଜନସଚେତନ କରିବା ପରେ ଏବଂ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ। ଆସନ୍ତା ବର୍ତ୍ତମାନ ହେଉଛି 18/11 ଏ ଚଳିତ ମାସରେ ଏବଂ ହଜାର ହଜାର ସଂଖ୍ୟାରେ ହେଉଛି ଗୁଣୁପୁର, ଦକ୍ଷିଣ ଓଡ଼ିଶାର କେନ୍ଦ୍ରବିନ୍ଦୁ ଗୁଣୁପୁର, ଗୁଣୁପୁରଠାରେ ହେଉଛି ସମାବେଶ କରାଯିବ। ସମ୍ବିଧାନ ବଞ୍ଚାଇବା ପରେ, ଗଣତନ୍ତ୍ର ବଞ୍ଚାଇବା ପରେ, ବିଜେପି ହଟାଅ, ଦେଶ ବଞ୍ଚାଅ, ଏ ନାରା ଉପରେ ହେଉଛି ଆଜି ସମାବେଶ କରାଯାଇଛି। ଆଂସା ହେପ୍ରୁକଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।